ଏ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ନିଜ ପରିଶ୍ରମ ବଳରେ ଅର୍ଜନ କରିଥିବା ଅନେକ ଧନ ସମ୍ପତ୍ତି, ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଯେପର୍ଯ୍ୟନ୍ତ ମଣିଷ ରାଗ, ହିଂସା, କ୍ରୋଧକୁ ତ୍ୟାଗ କରିଥାଏ, ଏସବୁ ତା ପାଖରେ ଭରପୁର ହେଇଥାଏ। କ୍ରୋଧ କେବଳ ନିଜର କ୍ଷତି କରେ ନାହିଁ, ନିଜ ପରିବାରକୁ ଛିନଭିନ କରିଦିଏ, ନିଜର ମଣିଷମାନଙ୍କୁ ଶତ୍ରୁ ସଜେଇ ଦିଏ। ହେଲେ ଭାଇ, ଆପଣ ଯଦି ବିପଦରେ ଥାଇ ବି ନିଜର ମୁହଁରେ ହସ ଆଣିପାରିଲେ, ସେ ହସ ସମ୍ପର୍କ ସୃଷ୍ଟି ହେବା ରାସ୍ତା ଦେଖେଇଥାଏ। ତ୍ରେତୟା ଯୁଗର ରାବଣ, ଦ୍ୱାପର ଯୁଗର ଦୁର୍ଯ୍ୟୋଧନ, ଏମାନେ ଅନେକ ଜ୍ଞାନର ଭଣ୍ଡାର ଥିଲେ, କିନ୍ତୁ ଏମାନଙ୍କର କ୍ରୋଧ ଲାଗି ନିଜେ ହିଁ ମରଣକୁ ନିମନ୍ତ୍ରଣ କରିଥିଲେ। ଭାଇ, ଜୀବନରେ ସବୁ କରିବେ, କିନ୍ତୁ ରାଗ, ହିଂସା, କ୍ରୋଧକୁ ଯଦି ଆପଣ ନିୟନ୍ତ୍ରଣରେ ନ ରଖିପାରିଲେ ନା, ତ ସବୁକିଛି ଜାଳି ପୋଡ଼ି ଧ୍ୱଂସ ହେଇଯିବ। ତ ନିଜେ ନିଜକୁ ଚିହ୍ନନ୍ତୁ ଆଉ ନିଜର ରାଗ, ହିଂସାକୁ ନିଜେ କଣ୍ଟ୍ରୋଲରେ ରଖନ୍ତୁ।